ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୋର ଏଇ ବ୍ଲଗ୍ରେ ଆମେ ଟିକେ ଫ୍ୟାମିଲି ସହିତ ଯାଇଥିଲୁ ଆରଡ଼ି ବାବାଙ୍କ ପୀଠକୁ। ତ ମୁଁ ବହୁତ ଏନ୍ଜୟ କଲି, ପରିବାର ସହିତ ଯାଇଥିଲୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆମେ ଅଟୋରେ ଯାଇଥିଲୁ। ଅଟୋ ଷ୍ଟାଣ୍ଡରେ ରଖିକି ସେ ପାଦରେ ଚାଲି ଚାଲି, ଚପଲ ସେଇଠି ରଖିଦେଲୁ, ସେ ପାଦରେ ଚାଲି ଚାଲିକି ଚାଲିଲୁ। ସମସ୍ତେ ଆଗେ ଆଗେ ପଳେଇ ଯାଉଥିଲେ, ମୁଁ ଖାଲି ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଚାଲିଥିଲି। ତ ବାପା ତାଙ୍କର ଝିଅକୁ ଧରିଥିଲେ, ମମି ହେରିକା ସବୁ ଚାଲି ଯାଉଥିଲେ, ମୁଁ ମୋର ପଛେ ପଛେ ଖାଲି ଦୌଡ଼ି ଦୌଡ଼ି ଚାଲିଥିଲି। ମୁଁ ତାଙ୍କ ସହିତ ଚାଲି ପାରୁନଥିଲି। ଶାଢ଼ୀ ପିନ୍ଧିଲେ ମୁଁ ଟିକେ ଏତେ ଚାଲି ଟିକେ ଏତେ ପାରେନା। ସମସ୍ତେ ଚାଲି ଯାଉଛନ୍ତି, ମୁଁ ଖାଲି ପଛେ ପଛେ ଚାଲିଛି। ଯାହା ହଉ, ସମସ୍ତେ ସାଙ୍ଗ ହେଇ ଟିକେ ଏତେ ଦିନ ପରେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ ବି କଲୁ। ତ ଆମେ ଯାଇଥିଲୁ, ଆମର ଦି ନଣନ୍ଦ, ମୁଁ, ମୋ ସ୍ୱାମୀ। ସେ ବାହାରୁ ଆସିଥିଲେ ନା, ତ ସେଥିପାଇଁ ସେ କହିଲେ ତାଙ୍କ ଯିବା ପୂର୍ବରୁ ସେ ଟିକେ ଯିବା ଆରଡ଼ି, ତାଙ୍କର କ'ଣ ଥିଲା ମାନସିକ, ସେଥିପାଇଁ ଆମେ ଯାଇଥିଲୁ। ତ ତାଙ୍କ ମୋ ନଣନ୍ଦଙ୍କର ଗୋଟେ ଅଟୋ ଅଛି ବି, ତାଙ୍କରି ଅଟୋରେ ଆମେ ଯାଇଥିଲୁ। ପିଲା ସମସ୍ତେ ମିଶିକି ଯାଇଥିଲୁ। ସେ ଆରଡ଼ି ଯିବା ବେଳେ ବସ୍ ଷ୍ଟାଣ୍ଡରେ ଯେତେବେଳେ ଆମେ ଅଟୋଟାକୁ ମାନେ ଏଣ୍ଟ୍ରି କଲୁ, ତ ସେଠି ଯେମିତି ବ୍ରାହ୍ମଣମାନେ ଠିଆ ହେଇଥିଲେ, ଘେରିଗଲେ, "କେଉଁଠୁ ଆସିଛ? କେଉଁଠୁ ଆସିଛ? କେଉଁଠୁ ଆସିଛ?" ଜାଗା ନାଁ କହିଦେଲୁ, ସେ ଲେଖିକି ରଖିଲେ। ତାପରେ ସେ ନିଜେ ଗୋଟେ ବ୍ରାହ୍ମଣକୁ, ମାନେ ଗାଁ ଯିଏ ଯାହା ଗାଁ ନାଁ କହିଲା, ସେ ଗାଁ ହିସାବରେ ସେ ବ୍ରାହ୍ମଣକୁ ପଠେଇଲେ। ଯେମିତି ପୁରୀରେ, ଆମ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେମିତି ହୁଏ, ମାନେ ବ୍ରାହ୍ମଣ ପଚାରିବେ, "ଇଏ କେଉଁ ଗାଁରୁ ଆସିଛ?" ସେଇ ଗାଁ ବ୍ରାହ୍ମଣ ହିଁ ତୁମର ପୂଜା କର। ଆରଡ଼ି ବାବାଙ୍କ ପୀଠରେ ବି ସେଇଆ। ଆମେ ଗଲାବେଳେ ବହୁତ ଏନ୍ଜୟ କଲୁ ଆଉ ମନ୍ଦିର ବି ଦର୍ଶନ କଲୁ। ଛୋଟ ଛୋଟ ଯେଉଁ ଗଲାବେଳକୁ ବାଟରେ ଯେଉଁ ଆମର ଥାଏ ମନ୍ଦିର, ତାକୁ ଦର୍ଶନ କଲୁ। ତ ବାଟରେ କେତେ ଦୋକାନ ବଜାର ପଡ଼ିଥାଏ, ବହୁତ ଲୋକ ହୁଅନ୍ତି, ହେଉଥିଲେ ତ, ହେଉଥିବେ ତ ତାଙ୍କ ଇଏରେ। ଆମେ ତ ସୋମବାର ଯାଇନଥିଲୁ, ତ ଅଲଗା ବାରରେ ଯାଇଥିଲୁ, ତଥାପି ବହୁତ ଭିଡ଼ ଥିଲା। ସେ ମାନେ ଏତେ ଲୋକ ଥିଲେ, ତାଦେହରେ ଆମେ ଖାଲି ମାନେ ଧରାଧରି ହେଇ ଚାଲିଥାଉ ଯେମିତି। ମାନେ ମନ୍ଦିର ଭିତରେ ଯେଉଁ ଦର୍ଶନ କଲାବେଳେ, ସେତିକିବେଳେ ଭିଡ଼ ବହୁତ, ମାନେ ଲାଇନ୍ରେ ଯିବେ। ସେଥିପାଇଁ ମୁଁ ସେଠି କ୍ୟାମେରା ଧରି ପାରିନି କି ଭିଡ଼ିଓ କରିପାରିନି, ଆପଣମାନେ ଯାହା ଭାବିବେ। କିନ୍ତୁ ମୁଁ ଅଲଗା ମାନେ ବାହାର ସବୁ ଭିଡ଼ିଓ ବନେଇଛି। କିନ୍ତୁ ଯେତେବେଳେ ଲାଇନ୍ରେ ଯିବାକୁ ହେଲା, ମୁଁ ସେତେବେଳେ ଭିଡ଼ିଓ ଜମା ବନେଇ ପାରିଲିନି, କାରଣ ଭିଡ଼ ତ ଜଣେ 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 ଜଣେ, ସେଠି ବି ପୋଲିସ ଜଗିଛି, ସେଠି ଭିଡ଼ିଓ କେବେ ବି ବନେଇ ହେବନି। ତ ଆପଣମାନେ ମାନେ ଦେଖୁ ଯାଇଥିବେ ଯଦି, ଆପଣମାନଙ୍କ ଭିତରୁ ଯିଏ ଯାଇଥିବେ, ସେ ଜାଣିଥିବେ, ମୋତେ ଅଧିକା କହିବାକୁ ପଡ଼ିବନି। ଏମିତି ଦର୍ଶନ କରିସାରି ଖୁସିରେ ଘରକୁ ଫେରୁ ଫେରୁ ନିହାତି ରାତି 10ଟା ହେଇଗଲା। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।